ନମସ୍କାର, ଚାଲନ୍ତୁ ଦଶହରା ସ୍ପେଶାଲ ଛୋଲେ ଭଟୁରେ ବନେଇବା। ଭଟୁରା ପୁରା ଫୁଲକା ଫୁଲକା ରହିବ ଆଉ ଛୋଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏମିତି ଛୋଲେ ଭଟୁରେ ବନେଇଛନ୍ତି କି କେବେ ବନେଇଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଅନ୍ୟମାନଙ୍କୁ ସେୟାର କରିବେ। ମୁଁ ବୁଟକୁ ରାତିରୁ ତିନ୍ତେଇ ଦେଇଥିଲି। ତାକୁ ଧୋଇକି ପ୍ରେସର କୁକର୍ ନେଇଯିବା। ତା କଲର୍ ଆଉ ଟେଷ୍ଟ ଆଣିବା ପାଇଁ ଚାମଚେ ଖଣ୍ଡେ ଚାହା ପତି, ଟିକେ ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି ଆଉ ଦୁଇ ଚାରିଟା ଖଣ୍ଡେ ଲବଙ୍ଗ ତାକୁ କନାରେ ବାନ୍ଧିକି ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ବୁଟ ବୁଡ଼ିବା ଯାକେ ପାଣି ଦେଇଦେବା। ତାକୁ 6-7ଟା ଖଣ୍ଡେ ସୁଟି ଦେଇଦେବା। ବୁଟ ସିଝୁ ସିଝୁ ଭଟୁରା ପାଇଁ ଚାଲନ୍ତୁ do ପ୍ରସ୍ତୁତ କରିବା। ମୁଁ 2 କପ୍ ମଇଦା ନେଇଛି। ସେଥିରେ 2 ଚାମଚ ସୁଜି ପକାଇବେ, ପ୍ଲେନ୍ ସୁଜି ପକାଇବେ। 1 ଚାମଚ ଚିନି ଆଉ ଅଧ କପ୍ ଖଣ୍ଡେ ଦହି ଦେଇ ତାକୁ ଚକଟି ଦେବା। ବେଶୀ ପାଣିଆ କରିବେନି କି ବେଶୀ ଟାଣ କରିବେନି, ଏଇଭଳି ଭାବରେ ଚକଟି ତାପରେ ଟିକେ ତେଲ ଦେଇ ତାକୁ ଭଲକିନି ବାଡ଼େଇବେ ବହୁତ ସମୟ। ଯେମିତି ଏମିତି କରି ଭଲକିନି ଚକଟିବେ, ଯେମିତି ତାର ତା ଭିତରେ ପବନ ଅଂଶ ବାହାରିଯିବ, କିଛି ରହିବନି। ତାପରେ ଟିକେ ତେଲ ମାରିଦେବା, କିଛି ସମୟ ରେଷ୍ଟ ପାଇଁ ରଖିଦେବା। ସୁଜି ତା ଦେହରେ ପାଣି ଟାଣି ନେବ। ଚାଲନ୍ତୁ ଛୋଲେ ଏବେ ତିଆରି କରିବା। କରେଇରେ ସୋରିଷ ତେଲ ନେବା। ସୋରିଷ ତେଲରେ କଲେ ବଢ଼ିଆ ଲାଗିବ। ତେଲ ଯେମିତି ତାତିଯିବ, ମୁଁ ଯୋଡ଼ାଏ ପିଆଜ ଚୁନି ଚୁନି କାଟିକି ରଖିଛି, ତାକୁ ପକାଇଦେବା। ପିଆଜକୁ ପୁରା ନରମ ହେବା ଯାକ ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଯେମିତି ଭାଜି ହେଇଯିବ, ରସୁଣ, ଅଦା, କଞ୍ଚା ଲଙ୍କା ଯେଉଁ ଛେଚା କରିଥିଲି, ତାକୁ ପକାଇଦେବା। ପକାଇକି ଭାଜିବା। ଦୁଇଟାକ ଯେମିତି ଭାଜି ହେଇଯିବ, ଟିକେ ଚାମଚେ ଧନିଆ ଗୁଣ୍ଡ, ଚାମଚେ ଛୋଲେ ମସଲା ଆଉ ଅଧ ଚାମଚ ଖଣ୍ଡେ ଲାଲ ମିର୍ଚ, କାରଣ ଆମେ କଞ୍ଚା ଲଙ୍କା ଛେଚିଥିଲେ, ଆଉ ହଳଦୀ ପକାଇଦେବା। ଅଳ୍ପ ଟିକେ ଲୁଣ ପକାଇବେ, କେବଳ ମସଲା ମାନିବା, କାରଣ ଆମ ବୁଟରେ ଆଗରୁ ଲୁଣ ପକାଇ ସିଝାଇଥିଲେ। ତାକୁ ଭଲକିନି ଭାଜିବା। ଯେମିତି ବେଶୀ ଭାଜିବେନି, ପୁରା ଗ୍ୟାସ୍କୁ ଲୋରେ କରି ଭାଜିବେ, ନହେଲେ ମସଲା ପୋଡ଼ିଯିବ। ଯେମିତି ଟିକେ ଭାଜି ହେଇଯିବ, ମୁଁ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିରେ ଦେଇଦେବା। ତାକୁ ଭଲ ଭାବରେ ଟିକେ କଷିବା। ଯେମିତି କଷି ହେଇଯିବ, ମସଲାରୁ ଟିକେ ତେଲ ବାହାରି ଆସିବ, ଅଳ୍ପ ବୁଟକୁ ସେଥିରେ ପକାଇଦେବା। ବୁଟକୁ ଭଲ ଭାବରେ ଚାପିଦେବା, ଯେମିତି ମସଲା ସହିତ ମିଶିଯିବ। ବୁଟ ମନେ କରି ଚାପିବେ, ନହେଲେ ତରକାରୀ ପାଣିଆ ପାଣିଆ ହେବ। ଯେମିତି ଭଲ ଭାବେ ଚାପି କଷି ହେଇଯିବ, ଦେଖନ୍ତୁ ବୁଟ ମୋର କେଡ଼େ ସୁନ୍ଦର ସିଝି ଯାଇଛି। ଏମିତି ଭଲ ଭାବରେ ସିଝେଇବେ। ବୁଟକୁ ପକାଇଦେବା। ଏତିକି ଭଳିଆ ଗରମ ମସଲା ଚାମଚେ ପକାଇଦେବା। କସ୍ତୁରୀ ମେଥିକି ଟିକେ ଚୁନା କରି ପକାଇଦେବା। ତାକୁ ସବୁଯାକ ମିଶାଇକି କଷିଦେବା, ଯେମିତି ମସଲା ବୁଟ ସହିତ ମିଶିଯିବ ବା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏବେ ତ କଷି ହେଇଗଲାଣି। ଯେଉଁ ବୁଟରୁ ପାଣି ବାହାରିଥିଲା, ସେଇ ପାଣି ଦେଇଦେବେ। ବେଶୀ ପାଣି ଦେବେନି, ପାଣିଆ ହେଲେ ଭଲ ଲାଗିବନି। ତାକୁ ଭଲ ଭାବରେ ଗୋଳେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଦେଖନ୍ତୁ, ଏବେ ତ ଫୁଟିଗଲାଣି, କେଡ଼େ ସୁନ୍ଦର ହେଇଯାଇଛନ୍ତି। ଚାଲନ୍ତୁ ଗୋଟେ ବଘରା ଦେଇଦେବା। ବଘରା ଦେଲେ ଟିକେ ବଢ଼ିଆ ଲାଗିବ। ପ୍ୟାନରେ ଅଳ୍ପ ତେଲ ନେବା। ତେଲ ଯେମିତି ତାତିଯିବ, ଜିରା ଧନିଆକୁ ଟିକେ ପକାଇଦେବା। ସେ ଯେମିତି ଫୁଟିଯିବ, କଞ୍ଚା ଲଙ୍କା, ଅଦାକୁ ମୁଁ କାଟିକି ରଖିଛି, ସେଥିରେ ପକାଇଦେବା। ସେ ଟିକେ ଭାଜି ହେଇଗଲେ କଲର୍ ପାଇଁ ଅଳ୍ପ ନାଲ ମିର୍ଚି, କସ୍ତୁରୀ ମେଥି ପକାଇକି ବଘରା ସେଥିରେ ଦେଇଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ତରକାରୀ ହେଇଗଲାଣି। ବାସ୍ନା ବି ବଢ଼ିଆ ଚାଲୁଛି, ଖାଇବାକୁ ବଢ଼ିଆ ଲାଗିବ। ଦଶହରାରେ ଏମିତି ଦିନେ ନିଶ୍ଚିନ୍ତ ଟ୍ରାଏ କରିବେ। ଚାଲନ୍ତୁ ଏବେ ଭଟୁରେ ତିଆରି କରିବା। ଚକଟା ହେଇଥିବା ଡୋକୁ ଆଉ ଟିକେ ଭଲକିନି ଚକଟି ଦେବା। ହାତରେ ତେଲ ମାରି ରୁଟି ଗୁଳା ଭଳିଆ ଗୁଳା କାଟିଦେବା। ବେଲଣା ପେଡ଼ିରେ ଭଲକିନି ତେଲ ମାରିଦେବେ। ତାକୁ ହାତରେ ଚାପିଦେବେ। ଭଟୁରା ସେପ୍ ଯେଡ଼ିକି ଟିକେ କରିବା କଥା କରିଦେବେ, କିନ୍ତୁ ବେଶୀ ପତଳା କରିବେନି କି ବେଶୀ ବି ମୋଟା କରିବେନି। ତେଲ ଯେମିତି ଭଲ ଭାବରେ ତାତିଯିବ, ଯେଉଁ ପଟଟା ଉପରକୁ ଥିବ ତାକୁ ତେଲରେ ପକାଇ କିଛି ସମୟ ଛାଡ଼ିଦେବେ। କିଛି ସମୟ ଦେଖିବେ ଗୋଟେ ସାଇଡ଼୍ ଫୁଲି ଆସିବ। ତାକୁ ଧୀରେ ଧୀରେ ଚାପିବେ, ପୁରା ଭଲ ଭାବରେ ଫୁଲିଯିବ। ଗୋଟେ ସାଇଡ଼୍ ହେଇଗଲା ପରେ ନଉଟେଇ ଦେବା। ଏମିତି ନଉଟ ପଟ କରି ହେଇଗଲା ପରେ କାଢ଼ିଦେବା। ଚାଲନ୍ତୁ ଏବେ ସର୍ଭ କରିବା। ତାପରେ କଟା ହେଇଥିବା ପିଆଜକୁ ନେବେ ଆଉ ଆଚାର ଆଉ ଆମର ଏଠି ମିଠା ଆସିଥିଲା, ମୁଁ ତାକୁ ରଖିଦେଇଛି। ଆଉ ତାକୁ ଛୋଲେ ଦେଇ ଖାଇବେ, ବଢ଼ିଆ ଲାଗିବ। ଆଚାର ସହିତ ନିଶ୍ଚିନ୍ତ ଦିନେ ଟ୍ରାଏ କରିବେ। ଦଶହରାରେ ଖାଇବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। କିନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। Yes.